ବଜାରେ ଅନୁକୂଳ ଆମ୍ବ 20 କ୍ୱିଣ୍ଟାଲ ଇଟାଲୀ ପଠାଗଲା। ଅନୁକୂଳ ଆମ୍ବର ଚାହିଦା ଏବେ ବର୍ଷକୁ ବର୍ଷ ବଢ଼ି ଚାଲିଛି। ବିଶେଷକରି ଆମ୍ରପାଲି ଆମ୍ବର ରାଜ୍ୟ ଓ ଦେଶ ବାହାରେ ବହୁ ଚାହିଦା ରହିଛି। ତେଣୁ ଓରମାସା ପକ୍ଷରୁ ଅନୁକୂଳ ବିଭିନ୍ନ ଉତ୍ପାଦକ ସଂଘର ସହାୟତାରେ ଉନ୍ନତମାନର ଆମ୍ରପାଲି ଆମ୍ବକୁ ଯାନ୍ତ୍ରିକ ପଦ୍ଧତିରେ ତୋଳିବା ପରେ ତାକୁ ବାଛି ଗ୍ରେଟିଂ କରି ବିଦେଶକୁ ପଠାଯାଉଛି। ଗତ 21 ମେରେ ଓରମାସ ସହାୟତାରେ ଇଟାଲୀକୁ 20 କ୍ୱିଣ୍ଟାଲ ଆମ୍ରପାଲି ରପ୍ତାନୀ କରାଯାଇଛି। ଇଟାଲୀ ବଜାରରେ ଏହା ସ୍ଥଳ ବିଶେଷରେ କେଜି ପିଛା 400 ଟଙ୍କାରୁ 600 ଟଙ୍କାରେ ବିକ୍ରି ହେବ ବୋଲି ଆଶା ରଖାଯାଇଛି। ଏହାଦ୍ୱାରା ଅନୁକୂଳ ଆମ୍ବ ଚାଷୀମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ଆଶା ରଖାଯାଇଛି। ब्यूरो रिपोर्ट एटीवी अनुगुण।